ମୋ ନାଁ ସ୍ୱର୍ଣ୍ଣଲତା ଜେନା। ମୁଁ ନିୟତି ଫାଉଣ୍ଡେସନ୍ ଭୁବନେଶ୍ୱରରୁ ଆସିଛି। ଆଜି ଓଡ଼ିଶା ସରକାରଙ୍କର ଓଏସ୍ଡିଏମା ଏବଂ କଟକ ଜିଲ୍ଲା ପ୍ରଶାସନ ତରଫରୁ ଆଜି କଟକ ଜିଲ୍ଲାର ଏରଞ୍ଚ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ବିପର୍ଯ୍ୟୟ ପରିଚାଳନା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସଭା ମଣ୍ଡନ କରିବା ପାଇଁ ବହୁତ ମାନ୍ୟଗଣ୍ୟ ଅତିଥିମାନେ ଥିଲେ, ଯେଉଁମାନେ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି ବିଗତ ଦିନରେ ଏବଂ ବିପର୍ଯ୍ୟୟକୁ ପରିଚାଳନା କରିବା ପାଇଁ କ'ଣ କ'ଣ ପଦକ୍ଷେପ ଆବଶ୍ୟକତା ଅଛି ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ଅତିଥିମାନେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଆଲୋଚନା କରିଛନ୍ତି। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପ୍ରତ୍ୟେକ ବର୍ଷ ଆମେ ସାମ୍ନା କରୁଛୁ, ଏ ପ୍ରାକୃତିକ ବିପର୍ଯ୍ୟୟ କେବଳ ସରକାରୀ ଲୋକଙ୍କୁ ଦୋଷ ଦେଇକି କିମ୍ବା ସରକାରଙ୍କ ଉପରେ ନିର୍ଭର ନ କରିକି ଗ୍ରାମ ସ୍ତରରେ କେମିତି କମିଟି ମାଧ୍ୟମରେ ତାକୁ ପରିଚାଳନା କରାଯିବ, ସେଥିପାଇଁ ଗ୍ରାମ ସ୍ତରରେ କମିଟି ମାନେ ତିଆରି କରାଯାଉଛି ଆଉ ଟାସ୍କ ଫୋର୍ସ ମଧ୍ୟ କରାଯାଉଛି, ଯେଉଁଥିରେ ଯେମିତି ଉଦ୍ଧାରକାରୀ ଦଳ, ଯେମିତି ରିଲିଫ ବଣ୍ଟନକାରୀ ଦଳ, ଆଶ୍ରୟସ୍ଥଳୀ ପରିଚାଳନା କରିବା ଦଳ, ଏ ସମସ୍ତ ଟାସ୍କ ଫୋର୍ସ ତିଆରି କରାଯାଉଛି। ଯେମିତି ରାଜ୍ୟରେ ଓଏସ୍ଡିଏମା ଅଛି, ସେମିତି ଆମର ଗାଁରେ, ଆମ ପଞ୍ଚାୟତରେ ମଧ୍ୟ ଓଏସ୍ଡିଏମା ଭଳି ଏକ ସଂଗଠନ। ଏଇଥିରେ ବିଭିନ୍ନ ସମୟରେ ବିଭିନ୍ନ ସ୍ୱେଚ୍ଛାକୃତ ଭାବରେ ଯେଉଁମାନେ ଆସିବେ, ସେମାନଙ୍କୁ ତାଲିମ ଦିଆଯିବ ସରକାରଙ୍କ ତରଫରୁ ଏବଂ ଆଗାମୀ ଦିନରେ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଭଳି ଯେଉଁ 21 ପ୍ରକାର ବିପର୍ଯ୍ୟୟ ଅଛି, ତାକୁ ପରିଚାଳନା କରିବା ପାଇଁ ଏବଂ ପୀଡ଼ିତ ଲୋକମାନଙ୍କୁ ସହାୟତା ଦେବା ପାଇଁ ଯାହା ଆବଶ୍ୟକ ଜ୍ଞାନକୌଶଳ ଆଉ ଯାହା ଆର୍ଥିକ ସହାୟତା ଏବଂ ଯାହା ଆବଶ୍ୟକ ଅଛି ସରକାରଙ୍କ ତରଫରୁ ତାକୁ ଦିଆଯିବ। ସମସ୍ତେ ତାଲିମ ନେବେ ଯେଉଁ ଟାସ୍କ ଫୋର୍ସର ଭାଇ ଭଉଣୀମାନେ ଏବଂ ଗାଁରେ ଗୋଟେ ଭଲ ବାତାବରଣ ହେବ, ଯେମିତି କେହି କ୍ଷତି ନ ହେବ, କାହାର କିଛି କ୍ଷତି ନ ହେବ ଧନ ଜୀବନ, ତାର ୟାର ହେଉଛି ମୂଳ ଲକ୍ଷ୍ୟ। ପ୍ରକୃତରେ ଏହା ରାଜ୍ୟରେ ଆରମ୍ଭ ହୋଇଥିଲା 1999 ମହାବାତ୍ୟା ପରେ ଏବଂ ଏଇ ଯେଉଁ ଗ୍ରାମ ସ୍ତରକୁ ଆସିବା ବା ପଞ୍ଚାୟତ ସ୍ତରକୁ ଆସିବା, ଇଏ 2019-20 ବର୍ଷରେ ପ୍ରଥମ କରିକି ଆରମ୍ଭ ହେଲା ଏବଂ ଓଡ଼ିଶାର କେତେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ 2019-20 ବର୍ଷରେ ଆରମ୍ଭ କରାଯାଇଥିଲା। ତାପରେ ପରେ କରୋନା ମହାମାରୀ ଆସିଲା, ବନ୍ଦ କରାହେଲା ଏ କାର୍ଯ୍ୟକ୍ରମକୁ। ଏବେ ଦ୍ୱିତୀୟ ପର୍ଯ୍ୟାୟ 2023-24 ବର୍ଷରେ ଚାଲିଛି। ଏଇଥିରେ ନିଆଳି ବ୍ଲକର ଏରଞ୍ଚ ପଞ୍ଚାୟତ ଅଛି। ଏରଞ୍ଚ ପଞ୍ଚାୟତରେ 5ଟି ରେଭିନ୍ୟୁ ଭିଲେଜରେ ଏ କାର୍ଯ୍ୟକ୍ରମକୁ କରାଯିବ। 5ଟି ପଞ୍ଚାୟତ ମିଳିଛି ଆମକୁ କରିବା ପାଇଁ ଏ କାର୍ଯ୍ୟକ୍ରମ, ଯେଉଁଥିରେ ଏରେଞ୍ଚ, ପୋଖରୀ ଗାଁ, ଜଲାରପୁର, ଆପଣଙ୍କର ତିହୁଡ଼ି, କୃଷ୍ଣପ୍ରସାଦ ଏବଂ ସବୁ କାର୍ଯ୍ୟକ୍ରମ ପ୍ରାୟ ସରିଛି। ଏରଞ୍ଚ ପଞ୍ଚାୟତ ସରପଞ୍ଚ ଯଦିଓ ବ୍ଲକ ମିଟିଂରେ ପ୍ରଥମ ଥିଲେ ଏବଂ ତାଙ୍କର ଶେଷକୁ ରହିଲା, ଆଉ ଶେଷରେ ହେଲେ ମଧ୍ୟ ଭଲ କାର୍ଯ୍ୟକ୍ରମଟେ ହେଲା, ଭଲ କମିଟି ତିଆରି କରାଯାଇଛି ଏବଂ ଆମେ ସର୍ବପ୍ରଥମେ ସରପଞ୍ଚଙ୍କୁ ଧନ୍ୟବାଦ ଦେବୁ ଯେ କାର୍ଯ୍ୟକ୍ରମକୁ ଭଲ ଭାବରେ ଆୟୋଜନ କରିଛନ୍ତି। ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜି ମୋ ଗ୍ରାମ ପଞ୍ଚାୟତରେ ବିପର୍ଯ୍ୟୟ ପରିଚାଳନା ସମିତି ପଞ୍ଚାୟତ ସ୍ତରୀୟ ଗଠନ କରାଗଲା। ଏଥିରେ ଆମର ସରପଞ୍ଚକୁ ଆମର ଏଥିରେ ସଭାପତି ରଖାଗଲା, ସେକ୍ରେଟାରୀ ଆମ ଅନ୍ୟାନ୍ୟ କର୍ମୀ ମିଶିକି ଆମର 25 ଜଣ ରଖାଯାଇଛି। ବିପର୍ଯ୍ୟୟ ସମୟରେ କେମିତି ଦୃଢ଼ତାର ସହ ମୁକାବିଲା କରିବା ପାଇଁ ତୃଣମୂଳ ସ୍ତରରେ ଏ ଯେଉଁ କମିଟି କରାଯାଇଛି, ସେଗୁଡ଼ାକୁ ଆମର କେମିତି ତଦାରଖ କରାଯିବ, କେମିତି ଜିରୋ କାଜୁଆଲିଟି କରାଯିବ, କୌଣସି ଲୋକ ମୃତ୍ୟୁବରଣ କରିବେନି, ସେ ବିଷୟରେ ଆମର ୱାର୍ଡ଼ ମେମ୍ବର ହେଉ, ଆମର ଆଶାକର୍ମୀ, ଆମର ଅଙ୍ଗନବାଡ଼ି ୱାର୍କର, ଅଲ୍ ପଞ୍ଚାୟତର ଅଲ୍ ଲାଇନ୍ ଷ୍ଟାଫ୍କୁ ଏଥିରେ କମିଟିରେ ଅନ୍ତର୍ଭୁକ୍ତ କରାଇ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ବାତ୍ୟା ପୂର୍ବରୁ କ'ଣ କାର୍ଯ୍ୟକ୍ରମ ରହିବ, ବାତ୍ୟା ପରେ କ'ଣ କାର୍ଯ୍ୟକ୍ରମ, ସେଗୁଡ଼ାକ ପୁରାପୁରି ଭାବରେ ତାକୁ ବୁଝାଇ ଦିଆଗଲା ଯେ ଆମେ ବାତ୍ୟା ସମୟରେ ଯେମିତି ଆମେ ସରକାରଙ୍କ ଉପରେ ନିର୍ଭର ନ ରଖି ଆମେ କେମିତି ଆଗୁଆ ସବୁ ଆମେ ଚୁଡ଼ା ଚାଉଳ ଧରି କେମିତି ଉଚ୍ଚ ସ୍ଥାନକୁ ରହିବା କି ବାତ୍ୟା ଆଶ୍ରୟସ୍ଥଳରେ ରହିବା, ସେ ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରାଗଲା। ପ୍ରଥମେ 1999 ମସିହା ବାତ୍ୟା ମହାବାତ୍ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତିଆରି କରିଥିଲେ। ସେଥିରେ ଆମର ସମସ୍ତ line staff, secretary, SIRD ସମସ୍ତେ ତା ଅନ୍ତର୍ଭୁକ୍ତ କରାଯାଇଥିଲା। ସେହିପରି ବ୍ଲକ ଆମର ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ଅଥରିଟି ମଧ୍ୟ ତିଆରି କରାଯାଇଥିଲା। ତାପରେ ତାକୁ ଆଉ ଟିକେ ସରଳୀକରଣ କରିବା ପାଇଁ ବ୍ଲକ ମ୍ୟାନେଜମେଣ୍ଟ ଅଥରିଟି ତିଆରି କରାଗଲା। ଏବେ ତୃଣମୂଳ ସ୍ତରରେ କେମିତି ଲୋକମାନେ ଆହୁରି ସୁବିଧା କେମିତି ପାଇପାରିବେ, ସେଥିପାଇଁ ପଞ୍ଚାୟତ ଲେବୁଲରେ ଗ୍ରାମ ପଞ୍ଚାୟତ ବିପର୍ଯ୍ୟୟ ପରିଚାଳନା ସମିତି ଗଠନ କରାଯାଇ ଆଜି ଏରଞ୍ଚରେ କରାଗଲା। ମୁଁ ସୌଦାମିନୀ ମହାପାତ୍ର, 21 ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ଆଜି ଆମର ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନାର ଯେଉଁ ମିଟିଂଟି ଥିଲା ଆମ ଏରଞ୍ଚ ପଞ୍ଚାୟତରେ, ଆଜି ଏଇ ବିପର୍ଯ୍ୟୟ ପରିଚାଳନା ଉପରେ ଆମର ମ୍ୟାଡ଼ାମ୍ ଆସିଥିଲେ। ନିୟତି ଫାଉଣ୍ଡେସନ୍ ତରଫରୁ ମ୍ୟାଡ଼ାମ୍ ଆମର ଏଠି ଉପସ୍ଥିତ ରହିକି ଆମର ସମସ୍ତଙ୍କୁ କେମିତି ବିପର୍ଯ୍ୟୟର ମୁକାବିଲା କରାଯିବ, ସେଇ ସେଥିପାଇଁ ସମସ୍ତଙ୍କୁ ଏଠି ତାଙ୍କ ଭାଷଣ ଦ୍ୱାରା ଏଠି ସମସ୍ତଙ୍କୁ ଜଣେଇଲେ। ଏବଂ ଆମେ କେମିତି ଆମେ ପଞ୍ଚାୟତ ଲେବୁଲରେ, ଆମେ ଯେଉଁ ପଞ୍ଚାୟତ ସ୍ତରରେ ସବୁ ଅଛୁ, ଆମର ଗୋଟେ କମିଟି କରାହେଲା। ଏଇ କମିଟି ମାଧ୍ୟମରେ ଆମର ପଞ୍ଚାୟତ ସ୍ତରରେ ଆମର ଯେଉଁ ଗାଁରେ ଯାହାର ସବୁ ବିପର୍ଯ୍ୟୟ, ବଲ ସାପ କାମୁଡ଼ା କି ଆଜି ବିଜୁଳି ଘଡ଼ଘଡ଼ିରେ ଆଜି ମୃତ୍ୟୁବରଣ କରୁଛନ୍ତି, ଆଜି ଭୂମିକମ୍ପ, ବାତ୍ୟା, ବନ୍ୟା, ବହୁତ ଲୋକ ଜାଣିପାରୁନାହାନ୍ତି, ବହୁତ ଚାଳଘର ଭଲମନ୍ଦ ସବୁ ରହୁଛି, ରହିଯାଉଛନ୍ତି। କେମିତି ଆମେ ତାଙ୍କୁ ଏଇ ଯେଉଁ ବିପର୍ଯ୍ୟୟର ମୁକାବିଲା ଆମେ କରିପାରିବୁ, ସେଥିପାଇଁ ଗୋଟେ କମିଟି କରାହେଲା। ସେଇ କମିଟି ମାଧ୍ୟମରେ ଆମେ ଗାଁ ଲୋକମାନଙ୍କର ଗାଈ ଗୋରୁ ହଉ, ସମସ୍ତଙ୍କ ଧନ ଜୀବନ କେମିତି ଆଉ କ୍ଷୟକ୍ଷତି ନ ହେବ, ସେଥିପାଇଁ ଏଠି ଆଲୋଚନା କରାଗଲା। ନିରଞ୍ଜନ ବେହେରା, ଏରଞ୍ଚ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ପଞ୍ଚାୟତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ପରିଚାଳନାର ସଭ୍ୟ କିପରି ବିପଦ ଆସିଲେ ମୁକାବିଲା କରାଯିବ, ସେଥିପାଇଁ କି ପ୍ରସ୍ତୁତି କରାଗଲା ସଭ୍ୟମାନଙ୍କୁ। ସେମାନେ ଆଗକୁ କିପରି ବିପଦକୁ ସାମ୍ନା କରିବେ, ସେଥିପାଇଁ କି ସମସ୍ତେ ତତ୍ପର ହେବେ, ସେଇ ପ୍ରକାର କାର୍ଯ୍ୟକ୍ରମ କରାଗଲା।